ଅନ୍ଫରିବି। ଶତ୍ରୁ ପଛେ ମର୍କଟ ବାହିନୀ ରହିଛନ୍ତି ଫେରି, ଶତ୍ରୁ ପଛକୁ ଯଦି ଆଉ ସର ଜଳରେ ଫେରିଛି ବୋଧ ନାହିଁ, ମୋତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଉ ଯୁଦ୍ଧ କରିବାକୁ ପଡ଼ିବ। ଇନ୍ଦ୍ରଜିତ ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ, ଇ ମୂର୍ଖ ଇନ୍ଦ୍ରଜିତ ରକ୍ଷା ନାହିଁ ଜୋଟ ଧରି ଶ୍ରୀରାମ ସାନୁଜ ରହ ରହରେ ସାନ ଜତି ମତରୁ ନାହିଁ ତୋର ମୁକ୍ତି ରହ। ଭାଲୁକ ବାଲର ଘେଣ ସଙ୍ଗର ତୁ କି ଜାଣୁ ଯୁଦ୍ଧ ନୀତି କରିଦେବ କଣ ନାମ ବୋଲାଇଛି ଭଗବାନ ତମରେ ପରାସ୍ତ କରିଦେବ କଣ ନାମ ବୋଲାଇଛି ଏହି ଭଗବାନ ଅସୁର ସମ୍ମୁଖେ ସମର ରଥରେ ଦୁରାଚାରୀ କାମାଧ୍ୟ ଅସୁର ସମ୍ମୁଖେ ସମର ଜନ୍ତୁପତି ତୋର ତୋ ସବ ଦେଖିବ ଆଜି କାନ୍ଦିବ ତୋ ମାତା ପୁତ୍ର ପୁତ୍ର ବୋଲି ଫାଟିବ ପ୍ରମିଳା ଛାତି ଯଦି ଅଙ୍ଗେ ଅଛି ବଳ ଏଇ ଯୋଉ ଧୀର ପରି ଯେତେ ଯେତେ ଦିବ୍ୟସ୍ତ୍ର କରିଲା ପ୍ରହର ମାନବ ବକ୍ଷରେ ବାଜି ହୋଇଯାଇଛନ୍ତି ଯଥେଷ୍ଟ ବାଦ ବାଜି ଅଙ୍ଗକୁ ମୋର ହେଉଛି କ'ଣ ଜଳଙ୍କ ପତି ମୋତେ କିଛି ଉପାୟ ଜଳଙ୍କ ପତି କ୍ଷତ୍ର କୁଳେ ଜଳ ମୋଟେ ହେତୁ ମୋର
ପାରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ, କଳା କଳା ଖାଇଅଛ ଲୁଚାଇ ଲୁଚାଇ। ତୁମେ ତା ଗର୍ଭରୁ ଜନମ ନୁହେ ହେ ତୁମର, ରଥ ପାଳି ତ କୁମାର। ସଦାସନ୍ଧ କୁଳେ ଯେବେ ହୋଇଅଛ ଜାତ, ଇଂରଜିତ ମାରିବାକୁ କି ପାଇଲି ହତ। ହେ ରାମୁର୍ଖ ଇଂରଜିତ, ଏହି ବାର ତୋର ନାହିଁ ରେ ନିସ୍ତାର, ଏହି ବାର ନ ମାରିଲେ ପାପି ଇଂରଜିତ। ଅତି ଗାଁ ପରି ଆସିଛି ରହି ହେବି ଶ୍ରୀରାମ ଚରଣୀ ଲଙ୍କବତୀ ଏ ଭାବେ ଇନ୍ଦ୍ରଜିତ। ବିନାଶ କରିବୁ ଇନ୍ଦ୍ର ଜୟ ଇନ୍ଦ୍ର ଜୟିତ। ଏ କୁଳାଙ୍ଗର ବିଭୀଷଣ ଯଥି ଖଣ୍ଡେ ଯଥି ଖଣ୍ଡେ ପଢ଼ାଉଛୁ ବଂଶମରା ବିଭୀଷଣ ପଢ଼ାଉଛୁ ଗୋତ୍ର ମରଣ। ପରିଚ୍ଛନ୍ନ
ପ୍ରୟୋଜନ ଶୀଘ୍ର ସମର ପାଇଁ ପ୍ରସ୍ତୁତ ଏବେ ହେଇଯାଉ ପୁଣି ଥରି ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଲକ୍ଷ୍ମଣ ଠାକୁରଙ୍କର।